नमस्कार गुड मॉर्निंग आरएस ओडिया ब्लॉग को आपन को स्वागत जनावछि मु आमर आज प्रोग्राम अच्छी जबार जाजपुर टाउन टे बुलिया विजिट करिया टाउन ये मोर गोटे सांग आसी से सांग सहित आम बुलिया सांग ना है स्वयं स्वयं फिटनेस तार गोटे आईडी अच्छी से मोर चाइल्डहुड फ्रेंड चलतु जा बुलिक आसवा देखिया कौन हो कौन ना चलतु देखिया लाइक करेंगे एंड सब्सक्राइब करेंगे आपन को यदि वीडियोटा भल लगुच शेयर हिं करेंगे आना मेन ना है गंजा जानल आपको आम छुआ बेलू गंजा गंजा डाकू आपण मैंने भी डाकी पारे किसी प्रोब्लेम ना गंजा गंजा डाकिए ना है गंजा आर गोटे आईडी अच्छी यूट्यूब चैनल अच्छी स्वयं फिटनेस आती पारे सब्सक्राइब करदे मो डिस्क्रिप्शन ले देदेमी सब्सक्राइब करदे।
आम आसिक पहुँची जाइए कुसुमार आम तो भितर जाइनु जेहेतु आगु काली भी आसती कुसुमा जेहेतु मुझे फोटो वीडियो भी करें देखिए पुणा वीडियो अच्छी कि पकईदेमी आप देखीदे किंतु सेटा नाइट रे शूट करती देखीदे आप देखिपे वर्षा है यदि न देखिपे मुझे आपको तल को देखी दूसरी देखिपे वर्षा ही पड़ू तो वर्षा पड़ू जेहेतु वर्षाटा देखाऊनी आम कैमेरा एत क्वालिटी कैमेरा भी नुह जेहेतु देखाऊनी हेतु मु देखे दूसरी तल को तल भ्यूटा देखे दूसरी आपन को वर्षा होता बोली ओदा हो गाड़ीटा आमर आम एबा प्रोग्राम अच्छी आगू आगू जा चल देखा जो 112 फुट शिव गोटे या देखिए आसवा देखिए मुझे जान नी ये मो सांग कह जानी मुझे जानी ना देखिए आसवा देखिए आसिक देखिए चल भैया कौन देखा मुझे जानी कौन कौन क्लीयर है बोली पहुँची जाइए जगह हाँ यहाँ हूँ किला पड़िया तो किला पड़िया आम जा कलेक्टर ऑफिस आम कलेक्टर ऑफिस आम जो जीवा है केत जीवा जो जीवा देखा देखिए चलते
ଭଏସ୍ଟା ଆସୁନି ସ୍ପିକର ପାଇଁ ମୋ ଭଏସ୍ ଆସୁନି ଆଉ ବହୁତ ଜୋରରେ ମୁଁ କହୁଛି ଲାଉଡ଼ଲି କହୁଛି କିନ୍ତୁ ଭଏସ୍ ଆସୁନି କ୍ଲିୟରଲି ଭଏସ୍ ଆସୁନି। ଗରିବ ଭଗତ ଆଉ କ'ଣ କହିବା ଦରକାର ଆପଣଙ୍କର ସପୋର୍ଟ କରନ୍ତୁ। ଏ ଯେଉଁ ତିଆରି ହେଉଛନ୍ତି ତାଙ୍କର ଫଟୋଟା ପାଖରେ ଅଛି ସେଇ ଟାଇପ୍ର ସେଇ ଆକୃତିର ତିଆରି ହେବେ। ଆମେ ପକେଇଦେବୁ ଆପଣ ଦେଖିବେ ଆଉ ସବସ୍କ୍ରାଇବ୍ କରିବେ କେବେ ଭୁଲିବେନି। ଆପଣମାନଙ୍କ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଉପର ବାଡ଼ି ଯିବା ନା ତଳ ବାଡ଼ି? ଉପର ବାଡ଼ି ଚାଲିଛି ତ ବାଟ ଜାଣି ସେ ସାଙ୍ଗ ଯାହା ବାଟ ବସୁଛନ୍ତି ଯାଉଛି ଆସିଛି ଇଆଡ଼େ ବଟ୍ ସେ ଠାକୁର ଯେଉଁଠି ଭଗବାନ ଶିବ ଯେଉଁଠି ତିଆରି ହେଉଛନ୍ତି ମୁଁ ଜାଣିନି ସେଇଟା ସେଟା ଗୋଟେ କଥା ଯେଉଁ ଜାଗାରେ କରିଲେ ସେ ଜାଗା ସେଇଟା ମୁଁ ଜାଣିନି ସେଥିପାଇଁ ତାକୁ ପଚାରୁଛି। ଯୋଉଠି ଦେଖିବେ ନାହିଁ ଏମାନଙ୍କର ଗହଳି ଦେଖିପାରୁଥିବେ। ଏଇଠି ସେ ଯେଉଁ 112 ଫୁଟ ନା କେତେ 112 ଫୁଟର ଶିବ ଏଇଠି ତିଆରି ହେଉଛନ୍ତି। ମୁଁ ଆସିଛି, ମୁଁ ତ କେବେ ଆସିନଥିଲି, ଆସୁଛି ସାଙ୍ଗ ସହିତ ଫାର୍ଷ୍ଟ ଟାଇମ୍। ଏଇଟା ହିଁ ଡେମୋ ଏଇ ଟାଇପ୍ର ଶିବ ହେବ। ଏଇ ଟାଇପ୍ର ଶିବ ହେବ। ମୁଁ ଆଗ ପଟକୁ ଯାଇକି ଆଗ ଶିବ ଭଗବାନଙ୍କର ଆଗ ଭିୟୁଟା ତୁମକୁ ଦେଖାଉଛି। ଆଉ ଲାଇକ୍ କରିବାକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍। ଜାଣିପାରୁଥିବେ କେତେ ବଡ଼ ଆକାରରେ ତିଆରି ହେଉଛି, ମଜା ଲାଗୁଛି। ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ମୋ ପାଦ ଏତିକି ଯେହେତୁ ରହୁଛି କେତେ ଆକାରର ହେବେ ମୋତେ ଯାହା ଲାଗୁଛି ଏତିକି ହାଇଟ୍ରେ ହେବେ। ଦେଖିପାରୁଥିବେ ପୁରା ଜୁମ୍ କରି ଆଉ ଥରେ ଆପଣଙ୍କୁ ଦେଖାଉଛି। ଫ୍ରଣ୍ଟରୁ ଦେଖିପାରୁଥିବେ ଏଇ ଟାଇପ୍ର ହିଁ ଶିବଟା ତିଆରି ହେବ। ଏଇଟା ହେଲା ଡେମୋଟା ରହୁଛି ପୁରା ସେମ୍। ଏ ଯେଉଁ ବାଗିଆ ଶିବରେ ବସୁଛନ୍ତି ସେ ବାଗିଆ ହିଁ ଏଇଟା ଆମର ତିଆରି ହେଉଛି। ବହୁତ ହାଇଟ୍ରେ ଏବେ ତ ଯେତିକି ଜଣାପଡ଼ୁଛି ବହୁତ ହାଇଟ୍ ହେଇଗଲାଣି। ମିନିମମ୍ 30 ଫୁଟ ପାଖାପାଖି ହେଇଗଲାଣି। ବ୍ୟାକ୍ ସାଇଡ଼୍ର ଭ୍ୟୁ ଏଇଟା ଦେଖିପାରୁଥିବେ। ସବୁ ଜଙ୍ଗଲ ଟାଇପ୍ର ହେଇକି ଅଛି। ଯେହେତୁ ଏଇଟା ତିଆରି କମ୍ପ୍ଲିଟ୍ ସରିଲେ ପୁରା ମାହୋଲ ଅଲଗା ହେଇଯିବ, ପୁରା ଅଲ୍ଟିମେଟ୍ ଦେଖାହେବ। ଦେଖିପାରିବେ ଆପଣ ଆସିବେ ଦିନେ। ହେଇଥିଲା ବେଳେ ବହୁତ ଜୋର ବର୍ଷା ହେଲା, ଆଉ ଯେହେତୁ ବର୍ଷା ହେଲା ଆମେ ଗୋଟେ ଜାଗାରେ ଫସି ଯାଇଛୁ। ସେ ଜଣଙ୍କ ଚାଳ ତଳେ ଆମେ ଅଛୁ। ଅଧା ବର୍ଷା ଅଧାରେ ଚିନ୍ତୁଛୁ। କେତେ ଜୋର ହେଉଛି ବର୍ଷା ଜାଣିପାରୁଥିବେ। ଆଉ ଏଇଠି ଆମ ଗାଡ଼ି ବି ଚିନ୍ତୁଛି, ଦେଖନ୍ତୁ।